Welcome to Shriya Study Point. Hello friends, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ସ୍ୱାମୀ ବିବେକାନନ୍ଦଙ୍କ ଉପରେ ଏକ ରଚନା। ତେବେ ଚାଲନ୍ତୁ, ଆଉ ଡେରି ନକରି ଏଥର ଭିଡ଼ିଓଟିକୁ ଆରମ୍ଭ କରିବା। ସ୍ୱାମୀ ବିବେକାନନ୍ଦ ଜଣେ ଦାର୍ଶନିକ, ସମାଜ ସଂସ୍କାରକ ଓ ଜଣେ ଆଧ୍ୟାତ୍ମିକ ଗୁରୁ ଥିଲେ। ତାଙ୍କ ଜନ୍ମ 1863 ମସିହା ଜାନୁଆରୀ 12 ତାରିଖରେ କଲିକତାରେ ହୋଇଥିଲା। ତାଙ୍କ ପିତାଙ୍କ ନାମ ବିଶ୍ୱନାଥ ଦତ୍ତ ଓ ମାତାଙ୍କ ନାମ ଭୁବନେଶ୍ୱରୀ ଦେବୀ ଥିଲା। ସ୍ୱାମୀ ବିବେକାନନ୍ଦଙ୍କ ପିଲାଦିନର ନାମ ନରେନ୍ଦ୍ରନାଥ ଦତ୍ତ ଥିଲା। ସେ ପିଲାଦିନରୁ ବହୁତ ବୁଦ୍ଧିମାନ ଥିଲେ। ସେ 8 ବର୍ଷ ବୟସରେ ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ଅନୁଷ୍ଠାନରେ ଓ ପରେ କଲିକତାର ପ୍ରେସିଡେନ୍ସି କଲେଜରେ ଅଧ୍ୟୟନ କରିଥିଲେ। ପିଲାଦିନରୁ ତାଙ୍କର ଆଧ୍ୟାତ୍ମିକତା ପ୍ରତି ଆଗ୍ରହ ଥିଲା। ସେ ବେଦ, ଉପନିଷଦ ଓ ଭଗବତ ଗୀତା ଗଭୀର ଭାବରେ ଅଧ୍ୟୟନ କରିଥିଲେ। ତାଙ୍କର ଗୁରୁ ରାମକୃଷ୍ଣ ପରମହଂସ ଥିଲେ, ଯିଏ ତାଙ୍କୁ ଆଧ୍ୟାତ୍ମିକ ଜ୍ଞାନ ଏବଂ ଭକ୍ତିର ମାର୍ଗ ଦେଖାଇଥିଲେ। ସ୍ୱାମୀ ବିବେକାନନ୍ଦ ଭାରତୀୟ ସଂସ୍କୃତି, ଧର୍ମ ଓ ଯୋଗକୁ ସାରା ବିଶ୍ୱରେ ବିସ୍ତାର କରିଥିଲେ। 1893 ମସିହାରେ ଚିକାଗୋରେ ଅନୁଷ୍ଠିତ ବିଶ୍ୱ ଧର୍ମର ସାଧାରଣ ସଭାରେ ତାଙ୍କ ଦ୍ୱାରା ଦିଆଯାଇଥିବା ଭାଷଣ ଭାରତକୁ ବିଶ୍ୱ ସ୍ତରରେ ସମ୍ମାନ ଆଣିଦେଇଥିଲା। ସେ ମୋର ଭାଇ ଓ ଭଉଣୀ କହି ସମ୍ବୋଧନ କରିଥିଲେ। ବିବେକାନନ୍ଦ ନିଜର ଜ୍ଞାନ ଏବଂ ଶବ୍ଦ ମାଧ୍ୟମରେ ଲୋକଙ୍କୁ ଆଧ୍ୟାତ୍ମିକତା ସହ ସମଗ୍ର ବିଶ୍ୱରେ ହିନ୍ଦୁ ଧର୍ମର ପ୍ରଚାର କରିଥିଲେ। ସେ ନିଜ ଗୁରୁଙ୍କ ନାମରେ ରାମକୃଷ୍ଣ ମିଶନ ପ୍ରତିଷ୍ଠା କରିଥିଲେ। ସେ ସର୍ବଦା ଯୁବକମାନଙ୍କୁ ଜୀବନରେ ଉନ୍ନତି କରିବାକୁ ପ୍ରୋତ୍ସାହନ କରୁଥିଲେ। ସେ କହୁଥିଲେ, ଦେଶର ବିକାଶରେ ଯୁବକମାନଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ଅଟେ। ଯୁବକ ନିର୍ଭୀକ ହୋଇ ତାଙ୍କ ଲକ୍ଷ୍ୟରେ ପହଞ୍ଚିବା ଉଚିତ। ସେ କହୁଥିଲେ, ଉଠ, ଜାଗ, ଲକ୍ଷ୍ୟ ପ୍ରାପ୍ତି ନ ହେବା ପର୍ଯ୍ୟନ୍ତ ବିରତ ହୁଅ ନାହିଁ। ଭାରତରେ ସ୍ୱାମୀ ବିବେକାନନ୍ଦଙ୍କ ଜନ୍ମବାର୍ଷିକୀକୁ ଜାତୀୟ ଯୁବ ଦିବସ ଭାବେ ପାଳନ କରାଯାଏ। ସ୍ୱାମୀ ବିବେକାନନ୍ଦ 1902 ମସିହା ଜୁଲାଇ 4 ତାରିଖ ଦିନ ମାତ୍ର 39 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ତାଙ୍କ ଜୀବନୀ ଏବଂ ଚିନ୍ତାଧାରା ଆମକୁ ସବୁବେଳେ ପ୍ରେରଣା ଦେବ। Thanks for watching.